ৱেলকাম ষ্টুডেণ্টছ পিলা মানে আজি আমি ভূগোল বহি দ্বিতীয় পাঠ অৰ্থাৎ ভূসম্বলৰ ম'ষ্ট ইম্পৰ্টান্ট একতি এম চিকু আলোচনা কৰিবা তই চল আ কৰিব নি ষ্টাৰ্ট কৰি দবা ভাৰতৰ মূল চৰি ভাৰতৰ মূল ভূখণ্ডৰ দক্ষিণ দক্ষিণতম স্থান ৰেচ ইন্দিৰা পইণ্ট কন্যাকুমাৰী ইন্দিৰা কল ঘুমী উত্তৰ দিয় ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଉତ୍ତର ହବ ପିଲାମାନେ କନ୍ୟାକୁମାରୀ ନେକ୍ସଟ କୋଶ୍ଚିନ୍ ଦେଖିବା ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ଦେଖ ଆଉ ପୂର୍ବ କୋଶ୍ଚିନ୍ଟା ହଉଛି କେବଳ ଭାରତ ଦେଶର କେବଳ ଭାରତର କହିଲା ମୂଳ ଭୂଖଣ୍ଡ କିନ୍ତୁ ଏଇଠି କହିଛି ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ କିଏ ଇନ୍ଦିରା ପଏଣ୍ଟ କନ୍ୟାକୁମାରୀ ଇନ୍ଦିରା କଲ ଘୁଆରମୁଥି ଠିକ ଉତ୍ତର ହବ ପିଲାମାନେ ଇନ୍ଦିରା ପଏଣ୍ଟ ନେକ୍ସଟ କୋଶ୍ଚିନ୍ ଏଥିମଧ୍ୟରୁ କାହାକୁ ପିଗମେଲିୟନ୍ ପଏଣ୍ଟ କୁହାଯାଏ କାହାର ଅନ୍ୟ ନାମ ପିଗମେଲିୟନ୍ ପଏଣ୍ଟ ଇନ୍ଦିରା ପଏଣ୍ଟ କନ୍ୟାକୁମାରୀ ଇନ୍ଦିରାକଲ ଗୁଆର ମୋତି ଶୀଘ୍ର ଉତ୍ତର ଦିଅ ପିଲାମାନେ ଉତ୍ତର ହେବ ପିଲାମାନେ କ'ଣ କହିଲ ଇନ୍ଦିରା ପଏଣ୍ଟ ନେକ୍ସଟ କୋଶ୍ଚିନ୍ ଦେଖିବା ଭାରତର ଉତ୍ତର ସୀମା କିଏ ନିର୍ଦ୍ଧାରଣ କରେ ଇନ୍ଦିରା ପଏଣ୍ଟ କନ୍ୟାକୁମାରୀ ଇନ୍ଦିରାକଲ୍ ଗୁଆର ମୋତି ଭାରତର ଉତ୍ତର ସୀମାକୁ କିଏ ନିର୍ଦ୍ଧାରଣ କରୁଛି উত্তর হব পিলা মানে ইন্দিরা কল যাহ অন্য নাম গিলগিট বলে আমি জু ঠিক আছে তারপরে দেখ ভারতের পূর্ব সীমা কি নির্ধারণ করে ইন্দিরা পয়েন্ট কন্যাকুমারী কিবিথু গুয়ারমতি উত্তর হা মানে কিবিথু ভারত রশ্চিম সীমা কি করে ইন্দিরা পয়েন্ট কন্যাকুমারী কিবিথু গুয়ার মতী ঠিক উত্তর হব পেন গুয়ারমতি গুজরাটর ଗଛ ଯୋଉ ଦୀପ ଉପଦ୍ୱୀପ ଅଛି ସେ ଯୋଉ ସେଠାରେ ଥିବା ଗୁଆର ମତୀ ଗୋଟେ ସ୍ଥାନର ନାଁ ଇଏ ପଶ୍ଚିମ ସୀମାରେ ଅଛି ଆୟତନ ଅନୁଯାୟୀ ପୃଥିବୀରେ ଭାରତମ ଭାରତର ସ୍ଥାନ କେତେ ଦ୍ୱିତୀୟ ପଞ୍ଚମ ସପ୍ତମ ଷଷ୍ଠ ଉତ୍ତର ହବ ପିଲାମାନେ ସପ୍ତମ ପୃଥିବୀର ସମୁଦାୟ ଆୟତନରୁ ଭାରତର ଆୟତନ ଶତକଡ଼ା କେତେ ଭାଗ ଦୁଇ ଦଶମିକ ପାଞ୍ଚ ଦୁଇ ଦଶମିକ ତିନି ଦୁଇ ଦଶମିକ ଚାରି ଦୁଇ ଦଶମିକ ଦୁଇ এই কোতৰ হব পি মানে দুই দশমিক চাৰি শতক উচ্চ দৃষ্টি সমুদ্ৰ পতন ঠাৰ স্থল ভাগৰ উচ্চতা অনুসাৰে ভূভাগ কু কেজ প্ৰশ্ন উত্তৰ দিব চেষ্টা কৰ উত্তৰ হব পেলাই তিনি ভাগ কুৱ নিম্নলিখিত ভূমি মধ্য ভাৰতৰে কাহাৰ মাত্ৰা অধিক সমতল ভূমি মাল ভূমি পাৰ্বত্য ভূমি ପାଖାପାଖି ସମୁଠାରୁ ଅଧିକ ଆରାବଳୀ କେଉଁ ପ୍ରକାରର ଭୂମି ସମତଳ ଭୂମି ମାଳଭୂମି ପାର୍ବତ୍ୟ ଭୂମି କୌଣସିଟି ନୁହଁ ଆରାବଳୀ କେଉଁ ପ୍ରକାର ଭୂମି ଉତ୍ତର ହେବ ପିଲାମାନେ পার্বত্য ভূমি রেওয়া একডেশ ভূমি সমতল ভূমি মালভূমি পার্বত্য ভূমি কোণটি নোহ রেওয়া একডেশ ভূমি উত্তর দিও উত্তর হব মালভূমি কোশ্চিন কি পারিবেশিক সন্তুলন রক্ষা করে সমতল ভূমি মালভূমি পার্বত্য ভূমি কুণিস ভেরি ইম্পর্টেন্ট কোশ্চিন কি পারিবেশিক সন্তুলন রক্ষা করে সমতল ভূমি মালভূমি পার্বত্য ভূমি কুণস্ট ଉତ୍ତର ପିଲାମାନେ ପାର୍ବତ୍ୟ ଭୂମି କିଏ ଖଣିଜ ସମ୍ବଳର ଗନ୍ତାଘର ସମତଳ ଭୂମି ମାଳଭୂମି ପାର୍ବତ୍ୟ ଭୂମି କୌଣସିଟି ନୁହଁ କିଏ ଖଣିଜ ସମ୍ବଳର ଗନ୍ତାଘର ଠିକ ଉତ୍ତର ହେବ ମାଳଭୂମି ଭାରତର ସମୁଦାୟ ଭୂଭାଗର ଡେସ୍ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭାରତର ପଚାରିଛି ପୃଥିବୀର ନୁହଁ ପାବନ ତେପନ ଚଉବନ ପଞ୍ଚାବନ ଭାଗ ଉତ୍ତର କଣ ହବ କୁହ ଉତ୍ତର ହେବ ପଞ୍ଚାବନ ନିମ୍ନଲିଖିତ ମଧ୍ୟରୁ ଡେସ୍ ଭୂ ସମ୍ବଳ ବ୍ୟବହାରର ପ୍ରାକୃତିକ ଅବସ୍ଥା ଜନସଂଖ୍ୟାର ଘନତ୍ଵ ଶିକ୍ଷା ବୈଷୟିକ ଜ୍ଞାନ ଖଣିଜ ପଦାର୍ଥ ଇଏ ଭୂ ସମ୍ବଳ ବ୍ୟବହାରର ପ୍ରାକୃତିକ ଅବସ୍ଥା ଉତ୍ତର ହେବ ଖଣିଜ ପଦାର୍ଥ ଭାରତର ସମୁଦାୟ ଭୂମି ରୂପର ଶତକଡ଼ା ଡେସ୍ ଭାଗ ଅରଣ୍ୟ ଭୂମି ଭେରି ଇମ୍ପୋର୍ଟାଣ୍ଟ ଭାରତରେ ପଚାରୁଛି ପିଲାମାନେ ପ୍ରଶ୍ନ ଜାତୀୟ ନୀତି ଅନୁସାରେ ପରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଭୂମିର ଶତକଡା ଦେଶ ଭୂମି ଅରଣ୍ୟ ଭୂମି ରହିବା ଆବଶ୍ୟକ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଇଶ ବତିଶ ତେତିଶ ଚଉତିରିଶ କେତେ

हिमालय र डेस अञ्चल देश विभाजन जो अरण्य सफाकरी जनबसति हुन्छ त्यतिक अरण्यो त्यो सब सफाकरी त्यो कनबसतिगला उत्तर कह लदाख जम्मु तरै काश्मीर उत्तर पहिला म तरै नेक्स्ट प्रश्न प्रती वर्ष महोत्सव वनमहोत्सव वृक्षरोपण सप्ताह पालित ଫେବୃଆରୀ ଓ ମାର୍ଚ୍ଚ ଏପ୍ରିଲ କିମ୍ବା ମେ ଜୁଲାଇ କିମ୍ବା ଅଗଷ୍ଟ ଜାନୁଆରୀ କିମ୍ବା ଫେବୃଆରୀ ସହଜ ପ୍ରଶ୍ନ କିନ୍ତୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଜୁଲାଇ କିମ୍ବା ଅଗଷ୍ଟ ମାସରେ ନେକ୍ସଟ ପ୍ରଶ୍ନ ଭାରତ ସମୁଦାୟ କ୍ଷେତ୍ର ଫଳର ଏସ୍ ଭାଗ ଚାରଣ ଓ ଗୋଚରଭୂମି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେତେ ଭାଗ ଚାରଣ ଓ ଗୋଚରଭୂମି ଅଛି ভারত পচার হ্যাঁ দিটা আছে ভারত পচারি পৃথিবী পচারি পাব এটা সব ভারতের পচার উত্তর তিনি তিনশমিক তিনি ভাগ তিন দশমিক তিন ভাগ হচ্ছে চারণ বা গোচর ভূমি ভারত ডেস সর্বাধিক চারণভূমি দেখা যায় ভেরি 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 ইম্পর্টান ভারতের ডেস টা সর্বাধিক চারণভূমি দেখা যায় অরুণাচল প্রদেশ নাগাল্যান্ড হিমাচল প্রদেশ ওড়শা উত্তর হব হিমাচল প্রদেশ প্রশ্ন भारत समुदाय जनसंख्यार र भाग लोक कृषि निर्भर कति भेरी भेरी इम्पोर्टान्ट क्वेन अठाउन भाग उर्ध्व पैँचालिस भाग ऊर्ध्व पचति भाग उर्ध्व सतुरी भाग उर्ध्ध उत्तर हिठाउन भाग उर्ध्व कृषि उत्पादन मोटो जातीय उत्पादन र डे शतकडा चौध दशमिक पाँच चौध दशमिक आठ सात ଉତ୍ତର ହେବ ପନ୍ଦର ଦଶମିକ ଆଠ ପୃଥିବୀର ମୋଠ ଚାଷ ଜମିର ଆୟତନ ଏହାର ମୋଠ କ୍ଷେତ୍ରଫଳର ଡେସ୍ ଭାଗ ପୃଥିବୀର ମୋଠ ଚାଷ ଜମିର ଆୟତନ ଏହାର ମୋଠ ଏଇଟା ଦେଖିଲା ପୃଥିବୀରୁ ପଚାରିଛି ମୋଟ ଚାଷ ଜମିର ଆୟତନ ଏହାର ମୋଠ କ୍ଷେତ୍ରଫଳର ଡେସ୍ ଭାଗ ଉତ୍ତର କଣ ହବ କୁହ ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ମୋଟ କ୍ଷେତ୍ର ଫଳର କେତେ ଭାଗିୟସ କୋଶ୍ଚିନ୍ ଟା ଟିକେ ଦେଖିବା କୃଷି ଉତ୍ପାଦନ ମୋଟ ଜାତୀୟ ଆୟତନ କେତେ ଭାଗ ହଉଛି କେତେ ଭାଗ କହିଲ ଉତ୍ତର ହେବ ବତିଶ ଭାଗ ଠିକ ଅଛି ନେକ୍ସଟ କୋଶ୍ଚିନ୍ ଦେଖିବା ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ ଉତ୍ତର ହେବ ପୋଡୁ ଚାଷ ଆସାମରେ ସ୍ଥାନାନ୍ତରିତ କୃଷିକୁ ଡେ କୁହାଯାଏ ଝୁମ୍ ପୋଡୁଷ୍ଠୁ ଆସାମରେ ସ୍ଥାନାନ୍ତରିତ କୃଷି ଭେରି ଇମ୍ପୋର୍ଟାଣ୍ଟ କୃଷି ଆସାମରେ ସ୍ଥାନାନ୍ତରିତ କୃଷିକୁ ପିଲାମାନେ କୁହାଯାଏ ଝୁମ୍ ପତୀତ ଭୂମିର ବ୍ୟବହାର କେଉଁଠାରେ ସର୍ବାଧିକ କୋଉଠି ପତିତ ଭୂମିର ବ୍ୟବହାର ବେଶୀ ଓଡ଼ିଶା ଅରୁଣାଚଳ ପ୍ରଦେଶ ପଶ୍ଚିମବଙ୍ଗ ଗୁଜୁରାଟ ଉତ୍ତର ହେବ ପଶ୍ଚିମବଙ୍ଗ ଆମ ମୌଳିକ ଆବଶ୍ୟକତାର ଶତକଡ଼ା ଡେଶ ଭାଗ ଭୂମିରୁ ପାଇଥାଉ ପଞ୍ଚାଅଶୀ ନବେ ପଞ୍ଚାନବେ ଭେରି ଇମ୍ପୋର୍ଟାଣ୍ଟ ମୌଳିକ ଆବଶ୍ୟକତାର ଯାହାବି ଆମେ ଖାଦ୍ୟ ବସ୍ତ୍ର ବାସଗରୁ ପାଉଛେ ତାହାର କେତେ ଭାଗ ଭୂମିରୁ ଆମେ ପାଉଛେ ଉତ୍ତର ହେବ ନାଇଣ୍ଟି ଫାଇଭ ପରସେଣ୍ଟ ଦୁଇ ହଜାର ଉଣେଇଶ ସୁଦ୍ଧା ଭାରତର କ୍ଷୟିତ ଭୂମିର ପରିମାଣ କେତେ ଚଉରାନବେ ପଞ୍ଚାନବେ ପଞ୍ଚାନବେ ଦଶମିକ ଚାରି ଛୟ ନବେ ଦଶମିକ ଚାରି ଉତ୍ତର ହେବ ପିଲାମାନେ ଛୟାନବେ ଦଶମିକ ଚାରି ଠିକ୍ ଅଛି ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିଶ୍ଚିତ ରୂପେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଠିକ୍ ଅଛି ଧନ୍ୟବାଦ